ନର୍ମାଲି ଆମେ ଗ୍ରାଜୁଏସନ୍ ସରିଗଲା ତ ତା'ପରେ ଆମେ ଭାବୁ କି ଆମେ ଏକ୍ଜାମ୍ ଦେବା ତ ଆମେ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର୍ କରିନେବା, ଏଇଟା ସମସ୍ତେ ଭାବିଥାନ୍ତି। ତ ମୁଁ ବି ଭାବୁଥିଲି, କିନ୍ତୁ ଯେତେବେଳେ ଆମେ ସେଲ୍ଫ ପ୍ରିପାରେସନ୍ ନେଇକି ଏକ୍ଜାମ୍ ଦେଉଛୁ ତ ସେତେବେଳେ ମାର୍କ ତ ରହିଯାଉଛି, ବଟ୍ ଆମର କଟ୍ ଅଫ୍ ମାର୍କ କ୍ଲିୟର୍ ହୋଇପାରୁନି କି ତା'ପରେ ଆମର ଟାଇମ୍ ମ୍ୟାନେଜମେଣ୍ଟ ବି ଠିକ୍ ହୋଇପାରୁନି, ଆମେ ସିଲାବସ୍ ବି ଜାଣିପାରୁନି, ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ ହେବାକୁ ପଡ଼ୁଛି। ଯେତେବେଳେ ଆମେ ଗୋଟେ ଗୋଟେ ପରେ ଗୋଟେ ଏକ୍ଜାମ୍ ଦେବା ତ ଆମେ ଜାଣିବା ପରେ କି ଆମ ପାଖରେ ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ମୁଁ କହିବାକୁ ଚାହୁଁଛି କି ସେଲ୍ଫ କନଫିଡେନ୍ସ ରହିବାଟା ବହୁତ ଭଲ, ତ ସେଲ୍ଫ ପ୍ରିପାରେସନ୍ ବି ବହୁତ ଭଲ, କିନ୍ତୁ ତା ସହ ଆମକୁ ଅନ୍ୟ ପିଲାମାନଙ୍କ ସହ କମ୍ପିଟ୍ କରିବାକୁ ବି ପଡ଼ିବ। ତ ଆମେ ଅନ୍ୟମାନଙ୍କ ସହିତ କମ୍ପିଟ୍ କଲେ ହିଁ ଜାଣିପାରିବା କି ଆମ ଷ୍ଟାଣ୍ଡାର୍ଡ କେତେ ରହୁଛି, ଆମେ ଆଗକୁ କ'ଣ ପରିଶ୍ରମ କରିବା, କେମିତି କ'ଣ କରିବା, ସେଇଟା ଆମେ ଅନ୍ୟମାନଙ୍କ ସହ କମ୍ପିଟ୍ କଲେ ହିଁ ଜାଣିପାରିବା। ତ ଆମେ ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ କି କେଉଁ ବି କୋଚିଂ ସେଣ୍ଟର୍ ଆମେ ଜଏନ୍ କରୁଛେ ତ ଆମେ ଅନ୍ୟମାନଙ୍କ ସହିତ ସେତେବେଳେ କମ୍ପିଟ୍ କରିବା ପାଇଁ ସେ ଏନ୍ଭାଇରମେଣ୍ଟ ଆମେ ପାଇଯାଉଛେ କି ସେଠି ବହୁତ ପିଲା ରହୁଛନ୍ତି, ତ ଆମେ ସେମାନଙ୍କ ସହ କମ୍ପିଟ୍ କରିପାରୁଛେ। ସେମାନେ ଯେତେବେଳେ ଆମକୁ ଅଲ୍ ଓଡ଼ିଶା ପିଲାମାନଙ୍କ ସହ ବି କମ୍ପିଟ୍ କରିବା ପାଇଁ ଦେଉଛନ୍ତି, ତ ସେତେବେଳେ ଆମେ ଆମ ଷ୍ଟାଣ୍ଡାର୍ଡ଼ଟାକୁ ଜାଣିପାରୁଛେ କି ଆମ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି ଆଉ ଆମକୁ ଆଉ କ'ଣ କରିବା ପାଇଁ ପଡ଼ିବ। ତ ମୁଁ କହିବା ପାଇଁ ଚାହୁଁଛି କି ତୁମେମାନେ ସେଲ୍ଫ ପ୍ରିପାରେସନ୍ କର, ସେଟା ତ ବହୁତ ହି ଭଲ, ସେଲ୍ଫ ପ୍ରିପାରେସନ୍ ନକଲେ ବି ଆମେ କ୍ରାକ୍ କରିପାରିବାନି, କିନ୍ତୁ ତା ସହ ଆମକୁ ଇନଷ୍ଟିଚ୍ୟୁଟ୍ ବି ଜଏନ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଟିଚର୍ମାନଙ୍କ ଗାଇଡ଼େନ୍ସ ପାଇପାରିବା କି ଆମେ କେମିତି କ୍ରାକ୍ କରିବା, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା, କେମିତି କେଉଁ କୋଶ୍ଚିନ୍କୁ କେତେ ଇଜିଲି ଆମେ ସଲ୍ଭ କରିପାରିବା। ତ ଟିଚର୍ମାନେ ଆମକୁ ସର୍ଟ ଟ୍ରିକ୍ ବି ଦେଉଛନ୍ତି କି ଆମେ ଏଇ ଅନୁସାରେ କଲେ ଆମର କମ୍ ଟାଇମ୍ରେ ସଲ୍ଭ ହୋଇଯିବ, ତ ଆମର ଟାଇମ୍ ବି ବଞ୍ଚିବ, କାରଣ ଆପଣ ସମସ୍ତେ ଜାଣିଛନ୍ତି କି କୋଶ୍ଚିନ୍ ଅପେକ୍ଷା ଆମ ଟାଇମ୍ ବହୁତ କମ୍ ଦିଏ। ତ ଆମକୁ ସେଇ ଟାଇମ୍ ଭିତରେ ଆମକୁ କ୍ରାକ୍ କରିବାର ଅଛି, ତ ଆମର କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ତାକୁ ଠିକ୍ ବି କରିବାର ଅଛି, ଆଉ ଅନ୍ୟମାନଙ୍କଠୁ ଅଧିକ ମାର୍କ ରଖିକି ଆମକୁ ସିଲେକ୍ଟ ବି ହେବାର ଅଛି। ତ ଆମେ ଯଦି କାହାର ଗାଇଡ଼ାନ୍ସ ନେବା ତ ଆମକୁ ସେଇଟାକୁ ଆମକୁ ଜାଣିବାକୁ ପାଇବା କି ଆମର ପ୍ରୋବ୍ଲେମ୍ କ'ଣ, ଆମ ଭିତରେ କ'ଣ କମି ରହିଛି, ଆମକୁ କ'ଣ ଅଧିକ କରିବାର ଅଛି, କ'ଣଟା ନ କରିବାର ଅଛି, ସେଇଟା ସେ ଆମକୁ ଗାଇଡ଼ କରିପାରିବେ। ତ ମୁଁ କହିବାକୁ ଚାହୁଁଛି ମୁଁ ବି ଯେତେବେଳେ ଫାଷ୍ଟ ଏକ୍ଜାମ୍ ଦେଲି ମୋର ମାର୍କ ତ ରହିଗଲା, କିନ୍ତୁ ମୁଁ କଟ ଅଫ୍ ମାର୍କଠୁ କମ୍ ରହିଲା ତ ମୁଁ କଟିଯାଉଥିଲି। ତା'ପରେ ମୁଁ କିଛି ଫ୍ରେଣ୍ଡମାନଙ୍କ ଠାରୁ ଜାଣିବାକୁ ପାଇଲି ପିରାମିଡ଼ କ୍ଲାସେସ୍ ବିଷୟରେ, ତ ମୁଁ ଆସିକି ଜଏନ୍ କଲି, ମୁଁ କ୍ଲାସ୍ ବି କଲି। ତା'ପରେ ତ ଆମର କୋଭିଡ଼ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଗୋଟେ ବର୍ଷ ପୁରା କୋଭିଡ଼ ହିଁ ଗଲା। ତ ଯେତେବେଳେ କୋଭିଡ଼ ହେଲା ସେତେବେଳେ ଆମେ ଉଡ଼ିଥିଲୁ କି ଆମେ କ'ଣ କରିବୁ କ'ଣ ନାହିଁ, କିନ୍ତୁ ଆମ ପିରାମିଡ଼ କ୍ଲାସେସ୍ ଆମକୁ ଅନଲାଇନ୍ ଷ୍ଟାର୍ଟ କରିଥିଲା ପଢ଼େଇବା, ଆମର ୟୁଟ୍ୟୁବ୍ରେ ବି କ୍ଲାସ୍ ହେଲା, ପିରାମିଡ଼ ଆପ୍ରେ ବି ଆମେ କ୍ଲାସ୍ କଲୁ, ତ ଆମର ଆପ୍ରେ କ'ଣ ରେକର୍ଡ଼ିଂ କ୍ଲାସ୍ ବି ରହିଲା। ତ ଯେତେ ଆମେ କ୍ଲାସ୍ ନ କରିପାରିଲୁ, କିଛି ଆମର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ କ୍ଲାସ୍ ଲାଇଭ୍ କ୍ଲାସ୍ ନ କରିପାରିଲୁ, ତ ଆମେ ରେକର୍ଡ଼ିଂ କ୍ଲାସ୍ ବି କଲୁ। ତା'ପରେ ଆମ ଯେଉଁ ବି ସବଜେକ୍ଟ ୱାଇଜ୍ ପର୍ଟିକୁଲାର ସବଜେକ୍ଟର ବି ଆମେ ଟେଷ୍ଟ ଦେଲୁ, ତା ଭିତରେ ଜାଣିବାକୁ ପାଇଲୁ କି ଆମର କେଉଁ ସବଜେକ୍ଟର କେଉଁ ଚାପ୍ଟରଟା ହେଉଛି, କେଉଁଟା ନ ହେଉଛି, ଆମେ ସେଇଟା ଯେମିତି ଜାଣିବାକୁ ପାଇଲୁ। ତା'ପରେ ଆମେ ଅଲ୍ ଓଡ଼ିଶା ପିଲାଙ୍କ ସାଙ୍ଗରେ ବି ମକ୍ ଟେଷ୍ଟ ଦେଲୁ, ଯେମିତି ଆମର କୋଶ୍ଚିନ୍ ପାଟର୍ନ ଆସୁଛି ଏକ୍ଜାମ୍ରେ, ସେମିତି ବି ଆମେ ଏକ୍ଜାମ୍ ଦେଲୁ। ତ ସେଥିରେ ବି ଆମେ ଜାଣିପାରିଲୁ କି ଆମେ କ'ଣ କରିବୁ କ'ଣ ନ କରିବୁ। ତା'ପରେ ଆମେ ବି ଯାହା ବି ଆମର ଡାଉଟ୍ ରହିଲା ଆମେ ଟିଚର୍ମାନେ ଆମେ ପର୍ସନାଲି କ୍ଲିୟର୍ କଲେ, ଗ୍ରୁପ୍ରେ ବି କ୍ଲିୟର୍ କଲେ, ପର୍ସନାଲି କ୍ଲିୟର୍ କଲେ। ତ ମୁଁ ବହୁତ ହିଁ ବେନିଫିଟ୍ ପାଇଛି ପିରାମିଡ଼ କ୍ଲାସେସ୍ ଜଏନ୍ କଲା ପରେ। ତ ମୁଁ ବି ଆପଣମାନଙ୍କୁ ବି କହୁଛି କି ଆପଣମାନେ ବି ଯଦି ବି ସେଲ୍ଫ ପ୍ରିପାରେସନ୍ କରୁଛନ୍ତି ତ ଭଲ କଥା, କିନ୍ତୁ ତା ସହ କିଛି ଇନଷ୍ଟିଚ୍ୟୁଟ୍ ବି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ନିଜ ଷ୍ଟାଣ୍ଡାର୍ଡ଼ଟା ଜାଣିପାରିବେ, କାରଣ ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ କଲେ କି ନିଜେ ନିଜେ ପ୍ରିପେୟାର୍ କଲେ କେମିତି ଜାଣିପାରିବେ କି ଆପଣ କ'ଣ କରିବା ପାଇଁ ଚାହୁଁଛୁ। ଯେତେବେଳେ ଆପଣ ଅନ୍ୟମାନଙ୍କ ସହ କମ୍ପିଟ୍ କରିବେ ତେବେ ହିଁ ଜାଣିପାରିବେ ନା କି ଆପଣଙ୍କ ଷ୍ଟାଣ୍ଡାର୍ଡ଼ କ'ଣ ରହିଲା କ'ଣ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି କି ଆମେ ଯେତେବେଳେ ପିରାମିଡ଼ କ୍ଲାସେସ୍ ଜଏନ୍ କଲି, ଆମ ଟିଚର୍ମାନେ ବହୁତ ହି ହେଲ୍ପ କରିଛନ୍ତି। ପର୍ସନାଲି ମୁଁ ଯେତେବେଳେ ବି ତାଙ୍କୁ କିଛି ବି ଡାଉଟ୍ ପଚାରିଲି ସେ ସାଙ୍ଗେ ସାଙ୍ଗେ କ୍ଲିୟର୍ କରିଛନ୍ତି, ଏମିତି ନାହିଁ କି କୁହନ୍ତିନି ମୁଁ ଏବେ କରିପାରିବିନି ନାହିଁ। ତ କିନ୍ତୁ ସିଏ ମୋତେ ସବୁବେଳେ ହିଁ ହେଲ୍ପ କରିଛନ୍ତି। ଆଉ ମୋର ତ ଗ୍ରାଜୁଏସନ୍ରେ ମୋର ମ୍ୟାଥ୍ ନଥିଲା, ହେଲେ ବି ମୁଁ ଯେତେବେଳେ ସ୍ମୃତି ସାର୍ ମୋତେ ମ୍ୟାଥ୍ରେ ବହୁତ ହି ହେଲ୍ପ କରିଛନ୍ତି। ତାଙ୍କ ପାଇଁ ମୁଁ ନିଜେ କହୁଛି, ପର୍ସନାଲି କହୁଛି କି ସେ ତାଙ୍କ ସେ ବହୁତ ହି ସର୍ଟ ଟ୍ରିକ୍ ଆମକୁ ଦେଇଛନ୍ତି, ଇଜି ଇଜିଲି ବୁଝାଇଛନ୍ତି ଆମକୁ। ତ ତାଙ୍କ ପାଇଁ ମୁଁ ପୁରା 15 ଯାକ କୋଶ୍ଚିନ୍ ହିଁ ମ୍ୟାଥ୍ର ମୁଁ କରିକି ଆସିଥିଲି, ଆମର ସବୁଯାକ ହିଁ ଠିକ୍ ଥିଲା। ଆଉ ମୁଁ କହିବା ପାଇଁ ଚାହୁଁଛି କି ଆପଣ ଯଦି ମ୍ୟାଥ୍ରେ ବି କରିଛନ୍ତି ତାହେଲେ ଆପଣ ବି ପ୍ରିମିୟର କ୍ଲାସେସ୍ ଜଏନ୍ କରନ୍ତୁ, ଆପଣ ସ୍ମୃତି ସାର୍ଙ୍କ କ୍ଲାସ୍ କରନ୍ତୁ, ଆପଣ ବି ମ୍ୟାଥ୍ରେ ବହୁତ ହି ଇଜିଲି ବୁଝିଯିବେ। ଆଉ ଆମ ଓଡ଼ିଆ ବି ମୋର ନଥିଲା, ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା ତ ମୋର ଓଡ଼ିଆ ବି ନଥିଲା, ତ ବିକାଶ ସାର୍ ମୋତେ ଓଡ଼ିଆରେ ବି ବହୁତ ହେଲ୍ପ କରିଛନ୍ତି, ତାଙ୍କ ପାଇଁ ମୁଁ ଓଡ଼ିଆ ବି ବହୁତ ହି ଭଲସେ କରିପାରିଲି।
ଆଉ ମୁଁ ମାନେ ସବୁ ଟିଚର୍ମାନେ ହିଁ ବହୁତ ହେଲ୍ପ କରିଛନ୍ତି, ସବୁ ସବଜେକ୍ଟ ଇଣ୍ଡିଭିଜୁଆଲି ଟିଚର୍ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ଯାହାଦ୍ୱାରା କି ମୋର କଟ୍ ଅଫ୍ ମାର୍କଠୁ ବି ମୋର ଅଧିକ ମାର୍କରେ ବି ମୋ ପାଇଁ ସିଲେକ୍ସନ୍ ହୋଇଯାଇଛି ଏଥରକ। ତ ମୁଁ ଆପଣମାନଙ୍କୁ ସାନ ଭଉଣୀମାନେ ଯିଏ ବି ଆଗକୁ ପ୍ରିପାରେସନ୍ କରିବାକୁ ଯାଉଛ, ତ ମୁଁ ତୁମକୁ ଏଇଆ କହିବା ପାଇଁ ଚାହୁଁଛି କି ତୁମେ ସେଲ୍ଫ ପ୍ରିପାରେସନ୍ କର, ତା ସହିତ ତୁମେ ପ୍ରାଇଭେଟ୍ କ୍ଲାସେସ୍ ବି ଜଏନ୍ କର, ଯାହାଦ୍ୱାରା ତୁମେ ଜାଣିପାରିବ କି ଅଲ୍ ଓଡ଼ିଶା ଭିତରେ ତୁମର କେତେ ଷ୍ଟାଣ୍ଡାର୍ଡ଼ ରହୁଛି, ତୁମେ ଆଗକୁ କ'ଣ କରିପାରିବ, ଗାଇଡ଼ାନ୍ସ ବି ପାଇପାରିବ, ତୁମର କେଉଁ ସବଜେକ୍ଟ ୱିକ୍ ରହୁଛି, କେଉଁ ସବଜେକ୍ଟ ଅଧିକ ଫୋକସ୍ କରିବ, କେଉଁ ସବଜେକ୍ଟରେ କମ୍ ଫୋକସ୍ କରିବ, ସେଗୁଡ଼ା ସବୁକିଛି ତୁମେ ଗାଇଡ଼ାନ୍ସ ପାଇପାରିବ। ତ ମୁଁ ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ତୁମେ ସେଲ୍ଫ ପ୍ରିପାରେସନ୍ ସହ ପିରାମିଡ଼୍ କ୍ଲାସେସ୍ ଜଏନ୍ କର, ଆଉ ଟିଚର୍ମାନଙ୍କ ସହ ପର୍ସନାଲି ତୁମେ ଗାଇଡ଼ାନ୍ସ ପାଇପାରିବ କି କେଉଁ ସବଜେକ୍ଟରେ କେମିତି କ'ଣ କରିବ। ଥ୍ୟାଙ୍କ ୟୁ।